ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଧିକରୁ ଅଧିକ ମତଦାନ ପାଇଁ ଅପିଲ କରିଛନ୍ତି। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ ହୋଇସାରିଛି। ଦେଶର 102 ଆସନ ପାଇଁ ଚାଲିଛି ମତଦାନ। ରେକର୍ଡ ସଂଖ୍ୟକ ଭୋଟ ଦିଅନ୍ତୁ। ଯୁବ ଭୋଟର, ପ୍ରଥମ ଥର ଭୋଟ ଦେଉଥିବା ଭୋଟର, ସର୍ବାଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ ଗୋଟିଏ ଭୋଟ ଭାରତ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ନିଶ୍ଚିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।